ଉଦ୍ୟମରେ ଅପହଞ୍ଚ ବସୁଧା। ପାଣି ପାଇଁ ବର୍ଷ ବର୍ଷ ଧରି ସଂଘର୍ଷ କରି ଆସୁଛନ୍ତି ଦୁର୍ଗମବାସୀ। କୋଟପାଡ ବ୍ଲକ ଛଡତଲା ପଞ୍ଚାୟତର ନୂଆଗୁଡ଼ା ଗ୍ରାମରେ ରାଜ୍ୟ ସରକାରଙ୍କ ବସୁଧା ଯୋଜନା ଫେଲ ମାରିଛି। ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଧରି ସଂଘର୍ଷ କରି ଆସୁଛନ୍ତି ପାଣି ଟୋପେ ପାଇଁ। 400ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିବା ବେଳେ ପାନୀୟ ଜଳ ସୁବିଧା ଥାଇ ମଧ୍ୟ ଜଳକଷ୍ଟ ଭୋଗୁଛନ୍ତି ଗ୍ରାମବାସୀ। ନଳକୂପ ଅଛି ହେଲେ ବାହାରୁଛି ଗୋଳିଆ ପାଣି, ଫଳରେ ଗ୍ରାମବାସୀ ଶୋଷ ମେଣ୍ଟାଉଛନ୍ତି ନଦୀ ପାଣିରେ। ତେବେ ଏହି ପାଣି ପିଇ ଅନେକ ରୋଗର ଶିକାର ହେଉଥିବା ବେଳେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏବେ ଆମେ ପାଣି କଟକ ବୋରିଂ ବନାଇକି ବଲୁ, ଏବର ପାଣି ନ ଲାଗିଲେ ନଦୀ ପାଣି ବୋହି ବୋହି ରହିଲୁ। ଏତିକି ଦେଲେ ଏବର ବୋରିଂ ସବୁବେଳେ ଦୁନିଆ ବର୍ଗେ ଦେବା କାଜେ ନଲ ବନାଇ ଦେଲେ। ଗୋଟେ ବୋରିଂ ତାନେ ଆମର ଅଛି 400 ଲକ୍ଷ, 400 ଲକ୍ଷ ସକାଳ ପାଇଲେ ଭାଇ ପାଣି କାହାକୁ ମିଳିବ ନାହିଁ। ସନ୍ଧ୍ୟା ହେଲେ ଜଗିଥିବେ 6ଟା 7ଟା ବେଲେ, ଆଉ ରାତି ସକାଳ ହେଲେ ସେରି 6ଟା 7ଟା ବେଳେ ଥିବେ ଲୋକ ବୋରିଂରେ। ଗୋଟିଏ ପାଣି ତ ବୋରିଂ ତ ଗୋଟିଏ ହେଲେ ବୋରିଂ ଖରାପ ହେଲେ କେମିତି କରୁଛୁ? ଲେନ୍ଦି ପାଣି ପିଉଛୁ, ଜ୍ୱର ହେଉଛି, ଟଣ୍ଡା ହେଉଛି, ଲେନ୍ଦି ପାଣି ପିଇଲେ। ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ କୋଟପାଡ ବ୍ଲକର ବିଚ୍ଛିନ୍ନ ଅଞ୍ଚଳ ରୂପେ ପରିଚିତ ଏହି ଗ୍ରାମମାନଙ୍କରେ ପହଞ୍ଚି ପାରିନି ମୌଳିକ ସୁବିଧା। ଖାଲ ଢିପ ପଥୁରିଆ ପାହାଡ଼ ରାସ୍ତା ଦେଇ ଯାତାୟତ ନିମନ୍ତେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି ଗ୍ରାମବାସୀଙ୍କୁ। ବାହ୍ୟ ଜଗତରୁ ବିଚ୍ଛିନ୍ନ ଗ୍ରାମବାସୀ ଏବେ ଏକ ପ୍ରକାର ଅଭିଶପ୍ତ ଜୀବନ କାଟୁଛନ୍ତି। ଆମ ଗାଁ କେମିତି ଅସୁବିଧା ଆନେ, ଲନ୍ଦିର ପାନି ଖାଇଲୁନି, କନି ବାଟ ଗଲେ ବାଟ ରାସ୍ତା ଠିକ ନାହିଁ, ପେସେଣ୍ଟ ମରି ଯାଇଥିଲେ ବାଟ କୋନ୍ ବାଟ ଠିକ ରହିଲେ ତ ନେବା ଗାଡ଼ି ଗୋଡ଼ା ସେଙ୍ଗେ ନି ଆମେ ସାଇଲେ ମିଶା କଷ୍ଟ ଆନେ ଆକା। ପୂର୍ବରୁ ସେମାନେ ଆସିବେ, ଆଜି ତୁମର ଗାଁକୁ ମୁଁ ବୋରିଂ ବନାଇଦେବି, ରାସ୍ତା ବନାଇଦେବି, ସେମିତି କହିବେ। ବଟ ପୂର୍ବରୁ ବଟ ସରିଲେ କିଏ ପଚାରିବେ ନାହିଁ ଆହୁରି ବଟ ସରକାରକୁ, ସେଇଟା ସରକାର ଏବେ ବି ଏମ୍ ଏଲ୍ ବଟ ଏବେ ସରକାରୀ ରାଜବଟ ହବ, ରାଜବଟ ହେଲେ ସେତେ ଲୋକ ଆସିବେ ଏବେ ମୁଁ ଏମିତି କରିଦେବି ଏମିତି କରିଦେବି ବୋଲିକିନା ଗାଁକୁ ଗାଁର ଲୋକ ପୁଷାର ଆଶା କିନା ବଟ ନେବେ। ବଟ ନେଲା ପରେ କାଇ କରିବେ କି ବଟ ସରିଗଲା କିଏ ପଚାରିବେ ନାହିଁ ଆଉ। ନିର୍ବାଚନ ଆସିଲେ ଶାସକ ଦଳର ନେତା କର୍ମୀ ଆସନ୍ତି ଆଉ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ପରେ ଭୁଲି ଯାଆନ୍ତି, ଆଉ ଦୁର୍ଗମରେ ଏହି ଲୋକ ପୁଣି ଦୁର୍ଦ୍ଦିନରେ ଦିନ କାଟିଥାନ୍ତି। କୋଟପାଡରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।